ଆଜି ସାବିତ୍ରୀ ବ୍ରତ ଦେଖ ଆଜି କଣ ହେଇଛି। ଏଇଟା ଗୋଟେ ଶାଗ, ଭାତ ତ ଉଷୁନା ଭାତ ଆଉ ଡାଲିଟା ବଢି ପୁଣି କଣ ଆଳୁ ତରକାରୀ ଆଉ ସାବିତ୍ରୀ ବ୍ରତଟା ଅପେରା ରାଜ ଦରବାର ସାବିତ୍ରୀ ବ୍ରତର ଖାଇବା ପିଇବା ଏଇଆ ହେଇଛି। ଆଉ ଗୋଟେ ଭଲ କଥା, ଆମ ବୋଟ ଟା ସେଣେ ଘୁଞ୍ଚିକି ବଇଛି, ଏଠି ଜାଗା ନାହିଁ। ଏଇ ମଣ୍ଡପଟା ଅଛି ବୋଲି ଜାଗା ନାହିଁ, ସେଣେ ଘୁଞ୍ଚିକି ବଇଛି। ଏଟା ସେ କେନ୍ଦ୍ରାପଡା ସେପଟ ସାଇଡ ନଈ ଅଛି, ସେପଟ ଦଶଟା ସେପଟ ନଈଟା ଆଉ ସେପଟ ଆଉ ଶୋଇଛନ୍ତି। ଦେ ଭାଇ